ପତ୍ନୀ ଛଡ଼ା ହେଲେ ମିଆଁ ଛଡ଼ା। ମୋ ଗେଲୁ କୁଆଡ଼େ ଗଲୁ। ସତଚାଳିଶ ବିଲେଇଙ୍କ ସହ କାର୍ ଭିତରେ କଟୁଥିଲା ଜୀବନ, ଏବେ କିନ୍ତୁ ଏକା ଏକା। ବିଲେଇ ପ୍ରେମର ଅଜବ ସଉକ ତାଙ୍କୁ ଘରୁ ତଡ଼ିଲା, ସ୍ତ୍ରୀ ସୁଖରୁ ବଞ୍ଚିତ କଲା। ତାଙ୍କ ପାଖରେ ଘର ନଥିଲା କି ଘରଣେ ନଥିଲେ, ଥିଲେ ତ କେବଳ ପଲେ ବିଲେଇ। ଘର ବୋଇଲେ ଗୋଟିଏ କା, ଆଉ ତାରି ଭିତରେ ତାଙ୍କ 48 ପ୍ରାଣୀ କୁଟୁମ୍ବର ଛୋଟିଆ ସଂସାରଟିଏ। କିନ୍ତୁ ଦୈବ ସେତକ ବି ସହିଲାନି। ଯେଉଁ ବିଲେଇଙ୍କ ପାଇଁ ଘରଣୀ ଛଡ଼ା ହୋଇଥିଲେ ସେଇ ବିଲେଇଙ୍କୁ ପୋଲିସ ନେଇଗଲା। ଆମେ ଯେଉଁ ବ୍ୟକ୍ତିଙ୍କ କଥା କହୁଛୁ ତାଙ୍କ ଘର ଆମେରିକାର ମିନେସୋଟାରେ। ଏତଦ୍ ବ୍ୟତୀତ ତାଙ୍କ ନାଁ ଗାଁ କିଛି କାହାକୁ ଜଣାନାହିଁ। ଏ ବିଲେଇ ପୋଷିବା ଯୋଗୁଁ ସ୍ତ୍ରୀ ତାଙ୍କୁ ଘରୁ ବାହାର କରିଦେଲା ପରେ ଏବେ ସିଏ ନିଜ ବିଲେଇଙ୍କ ସହ କାର୍ ଭିତରେ ଜୀବନ କାଟୁଥିଲେ। ସେଇଠି ବିଲେଇଙ୍କୁ ଖୁଆଇ ପିଆଇ ସେ ବଡ଼ କରିବାକୁ ଅଣ୍ଟା ଭିଡ଼ିଥିଲେ। ବ୍ୟକ୍ତି ଜଣଙ୍କୁ ତାଙ୍କ ସ୍ତ୍ରୀ ଘରୁ ବାହାର କରିଦେଲା ବେଳେ ତାଙ୍କ ପାଖରେ ଥିଲେ 14 ବିଲେଇ। ଏହାପରେ ସେ ଆଉ କିଛି ବିଲେଇ ଆଡପ୍ଟ କଲେ। ସର୍ବମୋଟ ତାଙ୍କ ପାଖରେ ରହିଥିବା ବିଲେଇଙ୍କ ସଂଖ୍ୟା 47। କୁନି ଛୁଆ, 12 ପୌଢ଼, ସବୁ ପ୍ରକାର ବିଲେଇ ପାଳିଛନ୍ତି ସିଏ। ଏବେ ଆମେରିକାର ଖରାଦିନ, ବହୁତ ଗରମ ବି ହେଉଛି, ତଥାପି 47 ବିଲେଇଙ୍କ ସହିତ କାର୍ ଭିତରେ ଜୀବନ କାଟୁଥିଲେ ଏହି ବିରଳ ବିଲେଇ ପ୍ରେମୀ ମଣିଷ। ବିଲେଇଙ୍କର ସବୁ ସେବା ଯତ୍ନ ନିଜେ ହିଁ କରୁଛନ୍ତି। ତାଙ୍କର ବିଲେଇଙ୍କ ସହ ରହଣୀର କାହାଣୀ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସବୁ ଅଙ୍କ ବିଗିଡ଼ିଗଲା। କାର୍ ଭିତରେ ମଣିଷ ଓ ବିଲେଇଙ୍କ ସହାବସ୍ଥାନକୁ ଆମେରିକାର ଆନିମଲ୍ ହ୍ୟୁମାନ୍ ସୋସାଇଟି ବିରୋଧ କରିଥିଲା। ଏପରି ପରିବେଶରେ ରହିବା ବିଲେଇଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି କହିଥିଲା ଏହି ସଂଗଠନ। ଫଳରେ ବିଲେଇଙ୍କ ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ପାଇଁ ସେମାନଙ୍କୁ କାର୍ ଭିତରୁ ଉଦ୍ଧାର କରି ଅନ୍ୟତ୍ର ପଠାଇ ଦିଆଯାଇଛି। ଖାସ୍ ସେଇଥିପାଇଁ ବିଲେଇ ପ୍ରେମୀ ବାବୁ ଜଣକ ପୁଣି ଥରେ ଏକା ହୋଇଯାଇଛନ୍ତି। ସମସ୍ତେ କହୁଥିଲେ ବାବୁ ବିଲେଇଙ୍କ ପାଇଁ ସ୍ତ୍ରୀଙ୍କୁ ହାତ ଛାଡ଼ିଲେ, ଏବେ ସେଇ ବିଲେଇମାନେ ତାଙ୍କ ହାତ ଛାଡ଼ିଦେଲେ। ଫଟା କପାଳିଆ ଆମେରିକା ବାବୁଙ୍କର ଏବେ ସୁଖ ଦୁଃଖର ସାଥୀ ହେବ ବା କିଏ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।